ବାଲେଶ୍ୱର ଜିଲ୍ଲା ସୋରରେ ଅଛି 20ରୁ ଉର୍ଦ୍ଧ୍ୱ ସାର୍ବଜନୀନ ପୂଜା ମଣ୍ଡପ। ରାଧାନାଥ ସାର୍ବଜନୀନ ଦୁର୍ଗାପୂଜା କମିଟି ଠାରୁ ଆରମ୍ଭ କରି ଥାନାଛକ ପୂଜା କମିଟି ପର୍ଯ୍ୟନ୍ତ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ସର୍ବପୁରାତନ ରାଧାନାଥ ଦୁର୍ଗାପୂଜା କମିଟି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ କରିଛି ଏକ ନୂଆ ପ୍ରୟାସ। ଏହାସହ ସୋର ବ୍ଲକର ବିଭିନ୍ନ ଦେବୀ ପୀଠରେ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବାରୁ କେଦାରପୁରରେ କାହିଁ କେତେ କାଳରୁ ପୂଜା ପାଇଁ ଆସୁଥିବା ମା ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆମର ଏଇଟା 49ତମ ମାନେ ସର୍ବପୁରାତନ ସୋରର ଏଇଟା ହେଇଛି। 1975 ମସିହାରୁ ଚାଲିଛି ଏହା। ଆଉ ବହୁତ ଧୁମଧାମରେ ଏଠି ପାଳନ କରାଯାଏ ଦୁର୍ଗା ପୂଜା। ଏଥର ବିଶେଷ ଅଷ୍ଟମୀ ପୂଜା ଦିନର ଯେଉଁ ଡଲା ଆସେ ଠାକୁରଙ୍କର, ସେ ସବୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେବ। ଆମର ସବୁ ଅଛନ୍ତି ସ୍ୱେଚ୍ଛାସେବୀମାନେ ଅଛନ୍ତି, ଆମ ଦୁର୍ଗା ପୂଜା କମିଟି ତରଫରୁ ଅଛନ୍ତି, ସେମାନେ ସୁନ୍ଦର ଭାବରେ ଇଏ କରିବେ, ପରିଚାଳନା କରିବେ। ଆଉ ଆପଣଙ୍କର ଅଷ୍ଟମୀ ପୂଜାର ହେବ, ନବମୀ ପୂଜା, ଆଉ ଦଶହରା ପୂଜା ଦିନ ସିନ୍ଦୁର ଖେଳ ଏଠି ମାଆଙ୍କ ପାଖରେ, ଏଇଟା ଗୋଟେ ଭଲ ରକମ ଆୟୋଜନ ହୁଏ, ସେଟାକୁ ପାଳନ କରାଯାଏ। ବିଶ୍ୱାସ ଅଛି ଆଉ ପୂଜା ବହୁତ ବାଟରୁ ଆସନ୍ତି ସବୁ ପୂଜା କରିବା ପାଇଁ ଡଲା ମାନସିକ। ପାର୍ବଣକୁ ଆଖି ଆଗରେ ରଖି ଟ୍ରାଫିକ୍ ସମସ୍ୟା, ଭିଡ଼ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ଏବଂ ଫସାଣି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏନେଇ ପୋଲିସ ଅତିରିକ୍ତ ତହସିଲଦାର, ବିଦ୍ୟୁତ ବିଭାଗ, ପୌରପାଳିକା ଅଧିକାରୀ ଏବଂ ବିଭିନ୍ନ ପୂଜା କମିଟି ସହ ଶାନ୍ତି କମିଟି ବୈଠକ ଶେଷ ହୋଇଛି। ଭସାଣି ସମୟରେ ଡିଜେକୁ ବାରଣ କରାଯାଇଥିବା ବେଳେ ବକ୍ସ ବଜାଇବାକୁ ଅନୁମତି ଦିଆଯିବ ବୋଲି ସୋର ଥାନା ଅଧିକାରୀ କହିଛନ୍ତି। ଆମର ମୂର୍ତ୍ତି ତିଆରି ଜନ୍ମାଷ୍ଟମୀ ପର ଆନନ୍ଦ ଉତ୍ସବରେ ଏଠି ମାଟି ଆସେ, ଆମେ ସେଇଦିନ ପାଖରୁ କିଛି କିଛି ମୂର୍ତ୍ତି ତିଆରି କରିବା ଆରମ୍ଭ କରୁ। ତାପରେ ଆମେ ଚେଷ୍ଟା କରୁଛୁ ଆମର ଷଷ୍ଠୀ ପୂର୍ବରୁ କେମିତି ଆମ ମେଢ଼ କାମ ସାରିବୁ। ଆଉ ଅନ୍ୟ ଭାଇମାନେ ବି ଟେଣ୍ଟ କାମରେ ଚାଲିଛି ଏବଂ ଅନୁଷ୍ଠାନ ଚାହେଁ ଯେ ମୋର ସବୁ ପ୍ରକାରର କାର୍ଯ୍ୟକ୍ରମ ଶେଷ ଶୀଘ୍ର ହୋଇଯିବା ଦରକାର। ଆମେ ଡିସାଇଡ଼୍ କଲୁ ଯେଉଁଭଳିଆ ପିସ୍ଫୁଲି ହେବ, ସବୁ କମିଟିମାନେ ତାଙ୍କର ଭଲେଣ୍ଟିୟର୍ସ ଦେବେ। ସ୍ପେସିଫାଇଲି ଯେଉଁଦିନ ଭିଡ଼ ରହୁଛି, ମହାଷ୍ଟମୀ ଦିନ ଆଉ ମହାଦଶମୀ ଦିନ ବେଶୀ ଭିଡ଼ ରହେ, ସେଦିନମାନଙ୍କରେ ସେମାନେ ତାଙ୍କର ଭଲେଣ୍ଟିୟର୍ସ ଦେବେ ଏବଂ ଆମ ଟ୍ରାଫିକ୍ ପୋଲିସକୁ ସହଯୋଗ କରିବେ ଯେଭଳିଆ ଟ୍ରାଫିକ୍ ଭଲ ଭାବରେ ମ୍ୟାନେଜ୍ ହୋଇପାରିବ। ଡିଜେ ତ ଆମେ ପ୍ରଥମରୁ ବ୍ୟାନ୍ କରିକି ରଖିଛୁ, କେବଳ 4ଟା ଲାଉଡ଼ସ୍ପିକର ଆମେ ଆଲାଉ କରୁଛୁ। 4ଟା ଲାଉଡ଼ସ୍ପିକର ବ୍ୟତୀତ ଆମେ ଗତ ଯେତେ ବି ଆପଣଙ୍କ ପର୍ବପର୍ବାଣି ଗଲାଣି, 4ଟା ସାଉଣ୍ଡ ବକ୍ସରୁ ଆମେ ଅଧିକ କୌଣସି ଜିନିଷକୁ ପରମିସନ ଦେଇନାହୁଁ। 10ଟା ପର୍ଯ୍ୟନ୍ତ ଅଛି ଆଜ୍ଞା, ସାଉଣ୍ଡ ପରମିସନ ହେଉଛି 10ଟା ପର୍ଯ୍ୟନ୍ତ ଦିଆହେଇଛି। ଭସାଣି ପାଇଁ, ଭସାଣି ପାଇଁ ଯେଉଁମାନେ ଆର୍କେଷ୍ଟ୍ରା କରୁଛନ୍ତି, ଯେଉଁମାନଙ୍କର କଲଚରାଲ୍ ପ୍ରୋଗ୍ରାମ ପାଇଁ, ତା ପାଇଁ ଟିକେ ରିଲାକ୍ସେସନ୍ କରିହେବ। ସେମାନେ ରାତି 10ଟା 11ଟା 11:30 ପର୍ଯ୍ୟନ୍ତ ଆପଣ ତାଙ୍କର ବଜାଇ ପାରିବେ, ଯାହା ଯେଉଁମାନେ କଲଚରାଲ୍ ପ୍ରୋଗ୍ରାମ ଘରିକା କରୁଛନ୍ତି। ମାଙ୍କ ଆଗମନ ପାଇଁ ଗାଁଠୁ ସହର ଉତ୍ସବ ମୁଖର। ସୋର ସହରରେ ଚଳିତ ବର୍ଷ ବେଶ ଧୁମଧାମରେ ପାଳନ ହେବା ନେଇ ଆଶାବାଦୀ ଅଛନ୍ତି ପୂଜା କମିଟି। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।